ରାମନବମୀ ଧୁମଧାମରେ ପାଳିତ ହୋଇଯାଇଛି। ଯେତେବେଳେ ଧରାପୃଷ୍ଠରେ ଅଧର୍ମ ବଢ଼ିଯାଏ, ସେତେବେଳେ ସ୍ୱୟଂ ଭଗବାନ ବିଭିନ୍ନ ଅବତାର ନେଇ ଜନ୍ମଗ୍ରହଣ କରି ମାନବ ଲୀଳା ସମ୍ବରଣ କରିଥାନ୍ତି। ସେହିପରି ଅବତାରମାନଙ୍କ ମଧ୍ୟରେ ଗୋଟିଏ ଅବତାର ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମ। ରାମ କେବଳ ଏକ ଇତିହାସ ନୁହନ୍ତି, ରାମ କେବଳ ଏକ କଥା ମଧ୍ୟ ନୁହନ୍ତି, ରାମ ହେଉଛନ୍ତି ସନାତନ ଧର୍ମର ଆତ୍ମା। ଯଦି ଆମେ ରାମକୁ ବୁଝିପାରିବା, ତେବେ ଆମେ ଧର୍ମ, କର୍ତ୍ତବ୍ୟ, ଜୀବନର ଲକ୍ଷ୍ୟକୁ ବୁଝିପାରିବା, ଯାହା ରାମନବମୀ ପାଳନ ଯୁବକମାନଙ୍କ ମଧ୍ୟରେ ନୂତନ ଦିଗ୍ଦର୍ଶନର ବାର୍ତ୍ତା ବହନ କରିଥାଏ। ଏହି କ୍ରମରେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଚାଉଳିଆହାଟ ଛକରେ ପବିତ୍ର ରାମନବମୀ ମହାସମାରୋହରେ ପାଳିତ ହୋଇଯାଇଛି। ରାମନବମୀ ଅବସରରେ ଅଞ୍ଚଳବାସୀଙ୍କ ସହଯୋଗରେ ରାମଭକ୍ତଙ୍କ ପକ୍ଷରୁ ସମସ୍ତ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ସ୍ଥାନୀୟ ଲୋକଙ୍କ ସାହାଯ୍ୟ ସହଯୋଗ ହୋଇଥିଲା। ଆଗାମୀ ଦିନରେ ଅଞ୍ଚଳବାସୀଙ୍କ ଉନ୍ନତି ଦିଗରେ ରାମଙ୍କ ଚରିତ୍ର ଗଠନ ପାଇଁ ଯୁବପିଢ଼ିଙ୍କ ମଧ୍ୟରେ ପ୍ରଚାର ପ୍ରସାର ମାଧ୍ୟମରେ ସଚେତନ କରାଇବା ସହ ନିଜ ଭିତରେ ରାମଙ୍କ ଚରିତ୍ର ଗଠନ କରିବା ପାଇଁ ଉପସ୍ଥିତ ଥିବା ଯୁବପିଢ଼ି ଶପଥ ନେଇଥିଲେ। ଅଞ୍ଚଳ ଭିତରେ ସୁସ୍ଥ ପରିବେଶ ସୃଷ୍ଟି ଉଦ୍ୟମ ଜାରି ରହିବ ବୋଲି ସମସ୍ତଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଥିଲା। ନଗର ପରିକ୍ରମା ଚାଉଳିଆହାଟ ଛକରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଦଶରଥପୁର ବ୍ଲକର ବିଭିନ୍ନ ସ୍ଥାନକୁ ପରିକ୍ରମା କରି ଅହିୟାସ ବ୍ରହ୍ମଚାରୀ ପାଟଣାରେ ପହଞ୍ଚିବାର କାର୍ଯ୍ୟକ୍ରମ ହୋଇଥିବାର ଦେଖିବା ପାଇଁ ମିଳିଥିଲା। ପରିଚୟ ଦିଅନ୍ତୁ। ଜୟ ଶ୍ରୀରାମ। ମୁଁ ସମୀର କୁମାର। ମୋତେ ମୋ ନାଁ ହେଉଛି ସୌମ୍ୟ ରଞ୍ଜନ କୁମାର। ମୋତେ ଡାକନ୍ତି ସମସ୍ତେ ସମୀର ବୋଲି। ଚାଉଳିଆ ବଜରଙ୍ଗୀ ଦଳର ସଂଯୋଜକ। ଆଜି ଯେଉଁ ପ୍ରଥମ ଥର କରି ପୂଜା କରୁଛୁ, ଆମର ବଡ଼ ଭାଇ ଅଛନ୍ତି ତାରାକାନ୍ତ ଭାଇ, ନିଖିଲ ଭାଇ, ଗଙ୍ଗା ଭାଇ ଆଉ ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ବହୁତ କଠିନ ପରିଶ୍ରମରେ ଆମେ ଆଜି ଏଇ ପୂଜାଟିକି ପ୍ରଥମ ବର୍ଷ କରିଛୁ। ଆଉ ଆଗକୁ ବି ୟାଠାରୁ ଭଲ କରିବା ପାଇଁ ଆମେ ଉଦ୍ୟମ ରଖିମୁ। ବଡ଼ ଭାଇମାନଙ୍କର ସହଯୋଗ ଆଉ ସମସ୍ତଙ୍କର ସାହାଯ୍ୟ ଥିଲା ବୋଲି ଆମେ ଏଇ ପୂଜାଟିକି ସାଫଲ୍ୟ ମଣ୍ଡିତ କରିଛୁ ଆଉ ଆଗକୁ ବି କରିବୁ। ଆଉ ପାଞ୍ଚ ଖଣ୍ଡ ଗାଁର ସମସ୍ତ ବଡ଼ ଛୋଟ ଭାଇ ଓ ଭଉଣୀମାନେ, ସମସ୍ତେ ଗୁରୁଜନମାନେ ଯେଉଁ ସାହାଯ୍ୟ କରିଥିଲେ, ତାଙ୍କରି ସାହାଯ୍ୟର ଆଜି ଯେଉଁ ପୂଜାଟି ହେଇଛି, ତାଙ୍କରି ମାନଙ୍କର ସାହାଯ୍ୟରେ ଆଉ ଆଗକୁ ବି ଏମିତି କରିବୁ। ମୋ ନାଁ ଜୟଦେବ ପଣ୍ଡା, ଘର 60। ପବିତ୍ର ରାମ ନବମୀ ଅବସରରେ କ'ଣ କହିବେ? ଉତ୍ସବରେ ଆମ ଏଠି ବଜରଙ୍ଗୀ ଦଳ ପିଲା ସହଯୋଗରେ, ଆଞ୍ଚଳିକ ସହଯୋଗ, ବହୁ କଷ୍ଟ ବାଧାବିଘ୍ନ ସହି ପ୍ରଥମ ବର୍ଷ ପୂଜାଟି ଆରମ୍ଭ କରିଛନ୍ତି। ମୁଁ ଏ ପୂଜାର ପୁରୋହିତ କରିଛି। ଆମର ପ୍ରଥମେ ସୂର୍ଯ୍ୟ ପୂଜା, ତାପରେ କଳସ ଅଧିବାସ, ପୁଣି ଠାକୁରଙ୍କର ମଣ୍ଡପ ପୂଜା, ଠାକୁରଙ୍କ ପୂଜା ସ୍ଥାପନ, ଅଗ୍ନି ସ୍ଥାପନ, କୁଣ୍ଡ ସଂସ୍କାର, ଏମିତି 3 ଦିନ ଧରି ପୂଜା ଆମର ଚାଲିଛି। ଆଉ ବହୁ କଷ୍ଟରେ ଆଜି ପ୍ରଥମ ବର୍ଷ ଆରମ୍ଭ ହୋଇଛି। ରାମଙ୍କ ଉପରେ କ'ଣ କହିବେ? ରାମ ତ ଆମର ତ୍ରିକାଳଦର୍ଶୀ। ଆଉ ରାମଚନ୍ଦ୍ରଙ୍କ ବାବଦରେ କ'ଣ କହିବା? ସେ ତ ସୃଷ୍ଟିକର୍ତ୍ତା। ଆଜିର ଯେଉଁ ଯୁବ ସମାଜ ପଥଭ୍ରଷ୍ଟ ହେଉଛନ୍ତି, ରାମଙ୍କ ଚରିତ୍ରକୁ ନେଇ କ'ଣ କହିବେ? ସମାଜକୁ କ'ଣ ଗୋଟେ ବାର୍ତ୍ତା ଦେବେ? ରାମଙ୍କ ପଥ ଅନୁସରଣ କରିକି ବର୍ତ୍ତମାନ ତ ଯୁବ ସମାଜ ଭ୍ରଷ୍ଟ ହେଲାଣି। ସେ ରାମଙ୍କ ପଥକୁ ଅନୁସରଣ କରୁଛନ୍ତି ବର୍ତ୍ତମାନ ପିଲାମାନେ? ରାମ ଥିଲେ ଏକ ପତ୍ନୀ ଗ୍ରହଣ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଦଶରଥ ସୁତ, ଅଯୋଧ୍ୟାର ରାଜା। ପିତୃ ସତ୍ୟ ପାଳି ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। 14 ବର୍ଷ ବନବାସ ପରେ ରାବଣ ସୀତାଙ୍କୁ ହରଣ କଲା। ତାପରେ ରାମଚନ୍ଦ୍ର ସମୁଦ୍ରରେ ଲଙ୍କା ବନ୍ଧ ବାନ୍ଧିଲେ, ସେତୁ ବନ୍ଧ ବାନ୍ଧିଲେ, ସେଠି ରାମେଶ୍ୱର ପ୍ରତିଷ୍ଠା କଲେ। ତାପରେ ଲଙ୍କାକୁ ଯାଇ ରାବଣକୁ ବଧ କରି ସୀତାଙ୍କୁ ଉଦ୍ଧାର କଲେ। ଦଶରଥପୁର ବ୍ଲକରୁ ଭାଗୀରଥୀ ଜେନାଙ୍କ ରିପୋର୍ଟ, ପ୍ରମେୟ ଟିଭି।